ଚଳନ୍ତି ଈଶ୍ୱର ବାପା। ବାପା, ତୁମେ ପରା ସାକ୍ଷାତ ମହେଶ୍ୱର। ଯାତନା, ଜଞ୍ଜାଳ, ଅଭାବ, ଅଲଭ୍ୟ ଆଉ ଲୁହ ସବୁକୁ ଗୋଟାପଣି ଗରଳ କରି ପିଇ ଯାଇଛ। ତୁମେ ସିନା ମୁହଁ ଖୋଲି କେବେ ପଦେ କହିନ, ହେଲେ ବାପା, ତୁମ ଭଲ ପାଇବା ସବୁ ସ୍ପଷ୍ଟ ବାରି ହୋଇପଡ଼େ ମୁଁ ଶୋଇଗଲା ପରେ ମୋ ମୁଣ୍ଡ ଆଉଁସି ଦେଉଥିବା ବେଳେ, ଅସହ୍ୟ ଖରାରେ ମୋ ପରୀକ୍ଷା ହଲ୍ ବାହାରେ ଠିଆ ହୋଇଥିବା ବେଳେ, ନିଜ ଥାଳିରୁ ପଟେ ରୁଟି ମୋ ଆଡ଼କୁ ବଢ଼ାଇ ଦେଉଥିବା ବେଳେ, ଜ୍ୱର ହେଲେ ମୋ ପାଖେ ବସି ରାତି ରାତି ଉଜାଗର ହେଉଥିବା ବେଳେ, ମୋ ଭୁଲକୁ ସୁଧାରିବା ପାଇଁ ମୋ କାନ ମୋଡ଼ି ନିଜ ଆଖିରୁ ଲୁହ ଝରାଉଥିବା ବେଳେ, ତୁମେ ପରା ବାପା ସାର୍ଟର ଚିରା ପକେଟକୁ ଗାମୁଛାରେ ଲୁଚେଇ ଦାୟିତ୍ୱ ବହନ କରିବାର କଳା, ଆଉ ଛିଣ୍ଡା ଚପଲର କଣାକୁ ପାଦ ତଳେ ଲୁଚେଇ ସଂସାର ପାରି ହେବାର କଳାରେ ତୁମେ ଧୁରନ୍ଧର। ବାପା, ତୁମେ ପରା ଚଳନ୍ତି ଦେବତା। ମୋ ସ୍ୱପ୍ନ କୋଣାର୍କର ମୁଣ୍ଡି ମାରିବାକୁ ତୁମ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତକୁ ସହି ମୋ ସ୍ୱପ୍ନ ପୂରା କରିବାରେ ଲାଗି ପଡ଼ିଛ। ମୁଁ ଅନୁଭବ କରିଛି ତୁମେ ଏକ ଅଷ୍ଟମ ଆଶ୍ଚର୍ଯ୍ୟ। ବାପା, ମୁଁ ଅନୁଭବ କରିଛି ତୁମେ ଏକ ଅଷ୍ଟମ ଆଶ୍ଚର୍ଯ୍ୟ। ମୋ ପାଇଁ ଭୂମିରୁ ଭୂମା ଯାଏ ସବୁ କିଛି ଦଳି ଦେଇ ଆଣିପାର। ତୁମେ ଅହରହ ଜଳିପାର ସନ୍ଧ୍ୟା ଦୀପଟିଏ ହୋଇ। ତୁମେ ଅବିରତ ଚେଇଁପାର ଜହ୍ନ ରାତିଟିଏ ପରି। ତୁମେ ଅବିଶ୍ରାନ୍ତ ଦଣ୍ଡାୟମାନ ମେଘନାଦ ପ୍ରାଚୀରଟିଏ ପରି। ପୁଣି ଅବିଚ୍ଛିନ୍ନ ହୋଇ ରହିଥାଅ ଲୌହ ମାନବଟିଏ ପରି। ବାହାରୁ ଯେତେ କଠୋର ହୋଇଥିଲେ ବି ମୁଁ ଅନୁଭବ କରିଛି ବାପା। ବାହାରୁ ଯେତେ କଠୋର ହୋଇଥିଲେ ବି ମୁଁ ଅନୁଭବ କରିଛି ବାପା, ତୁମେ ଭିତରୁ ଅହରହ ଜଳୁଥିବା ମଣିଷଟିଏ। ବାପା, ତୁମେ ପରା ବାପା। ମୋ ଜୀବନର ମରୁଭୂମିରେ ତୁମେ ସାହସ ଓ ବିଶ୍ୱାସର ଚିରସ୍ରୋତା ନଈଟିଏ। ମୁଁ ଯେତେବେଳେ ଯାହା ଚାହିଁଛି ମୋ ମାଗିବା ଆଗରୁ ତୁମେ ପୂରଣ କରିଛ ମୋର ସବୁ ଇଚ୍ଛା। ହେଲେ ବାପା, ଆଜି ଯାଏଁ ଗୋଟେ କଥା ବୁଝିପାରିଲିନି ବାପା। ସବୁ ଖୁସି ବାଣ୍ଟିଲା ବେଳେ ଦାନବୀର ହରିଶ୍ଚନ୍ଦ୍ର ପାଲଟି ଯାଇ ଦୁଃଖ ବେଳେ ସବୁତକ କୋହ, ସବୁତକ ଲୁହ ସ୍ୱାର୍ଥପର ସାଜି ନିଜ ପାଖେ ଚାପି ରଖ ବାପା। ମୋର ସବୁ ଅଳି ଅଝଟ ମନର ବ୍ୟଥାକୁ ତୁମେ କେମିତି ବହିପାର ବାପା। ତୁମେ